ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ପ୍ରତିଦିନ ପରି ସକାଳୁ ସକାଳୁ ନିତ୍ୟକ୍ରମ ଆରମ୍ଭ ହୋଇଗଲା। ତ ଆଜିର ଟିଫିନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ସୁଜିର ତ ନିଶ୍ଚିତ ଭାବରେ ଉପମା କରିବି। ତ ମୁଁ କିଭଳି ଭାବରେ କରୁଛି, ଚାଲନ୍ତୁ ଦେଖିବା। ସୁଜି ଉପମା ବନାଇବା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଦେଖନ୍ତୁ। ବିଟ୍, ଗାଜର ଆଉ ଫୁଲକୋବି, ପିଆଜ, ବାସ୍ ସେତିକି ନେଇଛି। ତ ଏବେ କରେଇରେ ତେଲ ଗରମ ହେଲା ପରେ ଟିକେ ଜିରା ଦେଇଦେବା। ଆଉ ଗୋଟେ କଞ୍ଚା ଲଙ୍କା ଛିଡ଼େଇକି ଦେଇଦେଲି। ଆଉ ସେଥିରେ ଗୋଟେ ପିଆଜ କାଟିଥିଲି, ତାକୁ ଦେଇଦେଲି। ଆଉ ଭୃସଙ୍ଗ ପତ୍ର ଟିକେ ଦେଇକିରି ଅଳ୍ପ ଟିକେ ସମୟ ଭାଜି ନେଲି। ତା ସାଙ୍ଗମାନେ, ଯେଉଁ ସବୁ ମୁଁ ଭେଜିଟେବଲ୍ସ କାଟିକି ରଖିଥିଲି, ତାକୁ ସବୁତିକ ଦେଇଦେଲି। ତ ଆଜି ଗୋଟେ ବଢ଼ିଆ କରି ଝକ୍କାସ ଉପମାଟେ ପ୍ରସ୍ତୁତ କରିବା। ଆଉ ଉପମା ସହିତ କ'ଣ ଖାଇବା ପାଇଁ ମୁଁ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ତ ସାଙ୍ଗମାନେ, ଏବେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଦେଇଦେବା। ଏବେ ତାକୁ ଅଳ୍ପ ସମୟ ଭାଜି ନେବା। ଟିକେ ସ୍ଲାଇଟ୍ ସେଥିରେ ପାଣି ଛିଞ୍ଚିଦେବା। ଶୀଘ୍ର ସିଝି ହେଇଯିବ ଆଉ ବେଗେ ହେଇଯିବ, ଯେହେତୁ ଫୁଲକୋବିଟା ଦିଆହେଇଛି। ଟିକେ ପାଣି ଛିଞ୍ଚିକିରି ତାକୁ ମୁଁ ଅଳ୍ପ ସମୟ ଟିକେ ଘୋଡ଼େଇ ଦେବି। ତ ସାଙ୍ଗମାନେ, ଆଜି ପୁରା ଗୋଟେ ଝକ୍କାସ ଉପମା ହେବ। ତ ଏବେ ତାକୁ ଟିକେ ଘୋଡ଼େଇଲା ପରେ ଏବେ ଚାଲନ୍ତୁ ସେଥିରେ ପାଣି ଦେଇଦେବା। ପାଣି ତ ଫୁଟିବା ଦରକାର, ତେଣୁ ମୁଁ ଆବଶ୍ୟକ ଅନୁଯାୟୀ ସେଥିରେ ପାଣି ଦେଇଦେଲି। ପୁରା ଲାଲ ଜରଜର ହେଇକି କେମିତି ହେଇଛି ସାଙ୍ଗମାନେ, ଦେଖନ୍ତୁ। ତ ତାକୁ ଆମେ ଫୁଟିବାକୁ ଦେଇଦେବା। ଫୁଟିଗଲା ପରେ ମୁଁ ସେଥିରେ ଭାଜିକି ରଖିଥିବା ସୁଜିକୁ ଦେଇଦେବି। ତ ସାଙ୍ଗମାନେ, ମୁଁ କିଭଳି ଭାବରେ ଉପମା ପ୍ରସ୍ତୁତ କରୁଛି, ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟି, ନିହାତି ଲାଇକ୍ଟେ କରିବେ। ଏବେ ଦେଖନ୍ତୁ, ଯେଉଁ ସୁଜି ଭାଜିକି ରଖିଥିଲି, ପୁରା ଏମିତି ଝୁଣଝୁଣ କରିକି ଉପରେ ଦେଇଦେବି। ଆଉ ଉପମା ବନେଇକିରି ଯଦି ଆପଣ ତାକୁ ନ ଘୋଡ଼ଉଛନ୍ତି ନା, ବିଲକୁଲ ଟେଷ୍ଟ ଲାଗିବନି। ଏବେ ଦେଖନ୍ତୁ, ଆପଣ ଭାବିବେ ପାଣି ପାଣି ହେଇଯାଇଛି, କେମିତି କରିବ? ଏବେ ଏଇଠି ରହିବ ମଜାଟା। ପୁରା ଏମିତି ଉପମା ସୁଜିକୁ ଦେଇଦେବା ଆଉ ଏମିତି ସିମ୍ ପୁରା କରିଦେବା। ତ ଏବେ ତାକୁ ମୁଁ ଉପମାକୁ, ଉପମା ବଢ଼ିଆ ଭାବେ ପ୍ରସ୍ତୁତ ହେବା ପାଇଁ ମୁଁ 2 ମିନିଟ୍ ସିମ୍ କରି ଘୋଡ଼େଇ ଦେବି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଉପମା କିଭଳି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ପୁରା ଝୁଣଝୁଣ ହେଇଯାଇଛି, ସୁଜି ଗୁଡ଼ା ପୁରା ଫୁଲି ଯାଇଛି। ଆଃ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ନିହାତି ଭାବରେ ଥରେ ଟ୍ରାଏଲ୍ କରିବେ। ମୁଁ ଟିକେ ଗ୍ରୀନ୍ ମଟର ଭୁଲି ଯାଇଛି। କାହିଁକି ନା ମୁଁ ଭୁଲିନି ସାଙ୍ଗମାନେ, ମୁଁ ଆକ୍ଚୁଆଲି ଦେଇନି, କାହିଁକିନା ମୁଁ ଯେହେତୁ ତରକାରୀଟେ ପ୍ରସ୍ତୁତ କରିବାର ଅଛି। ଆଉ ମୁଁ କ'ଣ କରୁଛି, ଆପଣଙ୍କୁ ଦେଖାଉଛି। ସେ ଉପମା ସହିତ ମୁଁ ଗୋଟେ ବହୁତ ବଢ଼ିଆ ତରକାରୀ ମଧ୍ୟ ପ୍ରସ୍ତୁତ କରିବି। ତ ଚାଲନ୍ତୁ, ଏବେ ପ୍ରେସରରେ କିଛି ତେଲ ଦେଇଦେବା। ଆପଣମାନେ ତ ଜାଣିଛନ୍ତି, ଗ୍ୟାସ୍ର ସମସ୍ୟା ସମସ୍ତଙ୍କୁ ଲାଗି ରହିଛି। ତେଣୁ ଖୁବ୍ ଶୀଘ୍ର ବନାଇବା ପାଇଁ ପ୍ରେସର ହିଁ ୟୁଜ୍ କରିବା ନିହାତି ଦରକାର। ଶୀଘ୍ର ହେଇଯିବ ଆଉ କିଛି ଗ୍ୟାସ୍ ମଧ୍ୟ ବଞ୍ଚିଯିବ। ତ ସାଙ୍ଗମାନେ, ତେଲ ତ ଗରମ ହେଇଗଲାଣି। ସେଥିରେ ଜିରା ଟିକେ ଦେଇଦେଲି, ଗୋଟେ କଞ୍ଚା ଲଙ୍କା ଛିଡ଼େଇକି ଦେଇଦେଲି ଆଉ କାଟି ରଖିଥିଲି ସେଥିରେ ପିଆଜ ଦେଇଦେଲି। ପିଆଜକୁ ଟିକେ ଲାଲ କରିବା ପାଇଁ କିଛି ହଳଦୀ ଆଉ ଟିକେ ଗୁଣ୍ଡ ଲଙ୍କା ଦେଇଦେଲି। ଦେଖନ୍ତୁ କେମିତି କଲର୍ ଆସିବ। ବଢ଼ିଆ ଭାବରେ ପିଆଜଟି ଏବେ ଭାଜିଦେବା। ଟିକେ ଭାଜିଦେଲା ପରେ ମୁଁ ଛେଚିକି ରଖିଥିଲି ଅଦା, ଅଦା ରସୁଣ, ମାନେ ଗ୍ରାଇଣ୍ଡର କରିନି, ତାକୁ ଛେଚାରେ ପ୍ରସ୍ତୁତ କରିବା। ତ ଅଦା ରସୁଣ ବର୍ତ୍ତମାନ ଛେଚା ଦେଇଦେଲି। ଆଉ ଟିକେ ପାଣି ଦେଇଦେବି, କାହିଁକିନା ତଳୁ ଲାଗିଯିବ ମସଲାଟା। ପାଣି ଟିକେ ଦେଇଦେବି। ଆଜି ଯେମିତି ଉପମା ବନା ହେଇଛି, ତାକୁ ଚାହିଁକି ତରକାରୀଟା ମଧ୍ୟ ଆଜି ବଢ଼ିଆ ପ୍ରସ୍ତୁତ ହେବ ସାଙ୍ଗମାନେ। ତ ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ହଳଦୀ ତ ଆଗରୁ ଦେଇଥିଲି। ଟିକେ ଭଲ ଗୋଟେ ଫ୍ଲେଭରର ମୋ ପାଖରେ ଅଛି ଚିକେନ୍ ମସଲା, ତାକୁ ଦେଇଦେଲି। ଆଉ ଏବେ ଯୋଡ଼େ ଟମାଟୋ ସେଥିରେ ଦେଇଦେଲି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଟିକେ ପ୍ରେସରରେ ବସେଇକିରି ମସଲାଟାକୁ ଟିକେ ନାକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ପୁରା ରେଡ଼ି ହେଇଗଲା ମସଲା ଏବେ ଆମର। ଆଉ ଖୁବ୍ କମ୍ ସମୟରେ ମଧ୍ୟ ପ୍ରେସରରେ ହେଇଗଲା। ଆମକୁ ତ ଏମିତି ହିଁ କରିବାକୁ ସବୁବେଳେ ପଡ଼ିବ ନା, ଯେହେତୁ ଜାଳେଣୀର ଅଭାବ। ତ ଏବେ ମୁଁ କାଟିକି ରଖିଥିଲି ଫୁଲକୋବି, କଞ୍ଚା, ଭାଜିନି। ତ ସାଙ୍ଗମାନେ, ମସଲାରେ କଷିଦେବା। ତ ଦେଖୁଛନ୍ତି ତ, ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ମୁଁ ଆଉ କ'ଣ ସେଥିରେ ଆଡ଼୍ କରିବି, ଆପଣମାନେ ଦେଖନ୍ତୁ। ଦେଖିଲେ ତ, ମଟର ଚଣା ଆଉ ଆଳୁର ଗୋଟେ ସିଝା, ମାନେ ମୁଁ ତାକୁ 50% ଖଣ୍ଡେ ସିଝେଇଛି। ଏବେ ସେଥିରେ ଦେଇକି ଭଲ ଭାବେ କଷିଦେବା। ବଢ଼ିଆ ଭାବରେ ଟିକେ ନାକୁ ମସଲାରେ ମିକ୍ସ କରିଦେବା। କଷିବାନି, ମିକ୍ସ କରିଦେବା। ଏବେ ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତ ସାଙ୍ଗମାନେ, ଏମିତି କଞ୍ଚା ଫୁଲକୋବିରେ ତରକାରୀ ପ୍ରସ୍ତୁତ କରନ୍ତୁ, କେମିତି ଲାଗିବ ନିହାତି କହିବେ। ଏବେ ମୁଁ ଆବଶ୍ୟକ ଅନୁଯାୟୀ ସେଥିରେ ପାଣି ଦେଇଦେଲି ଆଉ ମାତ୍ର ଦୁଇଟି ହୁଇସିଲ୍ ପାଇଁ ଛାଡ଼ିଦେବା। ଏବେ ଦେଖୁଛନ୍ତି ତ, ତରକାରୀଟି ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆଉ ଟିକେ ଲୁଣ ସାଙ୍ଗମାନେ ଦେଇଦେବା। ପାଣିଚିଆ ଲାଗିପାରେ, ପାଣି ଯେହେତୁ ଦେଇଛି, ଆପଣଙ୍କ ଅନୁସାରେ କରିବେ। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି ସାଙ୍ଗମାନେ। ଦେଖନ୍ତୁ, ପୁରା ପତଳା ପତଳା ଝୋଳ ହେଇଛି। ମୋତେ ବିଶେଷ କରି ତରକାରୀ ପତ୍ର ମୋଟା କରି ଝୋଳ ବିଲକୁଲ ପସନ୍ଦ ନୁହେଁ ସାଙ୍ଗମାନେ। ମୁଁ ଏମିତି ହିଁ ଝୋଳ ଝୋଳ କରିବି। ଯଦି ତରକାରୀଟା ଟେଷ୍ଟ ଲାଗେ, ତାହେଲେ ପାଣି ପାଣି ହେଲେ କ'ଣ ଅସୁବିଧା ହେବ? ଟେଷ୍ଟ ତ ଲାଗିବା ଦରକାର। ମିଠା ମିଠା ହେଇକି ତରକାରୀଟା ବଢ଼ିଆ ଲାଗିବା ଦରକାର। ଏବେ ଆମର ଝୁଣଝୁଣିଆ ଉପମା ରେଡ଼ି ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଏ ତା ସହିତ ଏ ଫୁଲକୋବି, ମଟର, ଚଣା, ଆଳୁର ଗୋଟେ ଝୋଳ ଝୋଳ ତରକାରୀ ସହିତ ଖାଇଲେ କେମିତି ଲାଗିବ କହିଲେ? ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବେ କେମିତି ଲାଗିଲା। Thank you.